ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖିବାକୁ ପାଇବେ, ରାମ ଚିକିଙ୍କୁ ବାହା ହେଇକି ତାଙ୍କ ଘରକୁ ଆଣିକି ଆସିବେ ଆଉ ତାଙ୍କୁ ଦେଖିକି ରାମଙ୍କ ଜେଜେମା ଚିକିଙ୍କୁ ବହୁତ ଉଲ୍ଟା ସିଧା କଥା କହିବେ। ଏପଟେ ଘରର ସବୁ ଲୋକ ଏଙ୍ଗେଜମେଣ୍ଟ ପାଇଁ ମନ୍ଦିରକୁ ଯାଉଥିବା ବେଳେ ସିଆ ଆସି ସେଠି ପହଞ୍ଚିଯିବେ ଆଉ ତାଙ୍କୁ ଦେଖିକି ରାମଙ୍କ ଜେଜେମା କହିବେ, "ସିଆ, ତୁ ଆଜି ବହୁତ ସୁନ୍ଦର ଦେଖା ଯାଉଛୁ।" ତାପରେ ରାମଙ୍କ ମା କହିବେ, "ଆମ ସିଆ ତ ସବୁବେଳେ ସୁନ୍ଦର।" ତାପରେ ସିଆଙ୍କ ବାପା କହିବେ, "ରାଜେନ୍ଦ୍ର ଭାଇ, ରାମ କୁଆଡେ ଗଲା? କାହିଁ ରାମ ତ ଦେଖା ଯାଉନି?" ତାପରେ ରାମଙ୍କ ବାପା କହିବେ, "ଆସୁଥିବ, ଏଇ ଟ୍ରାଫିକ ପାଇଁ ବୋଧେ କୋଉଠି ଫସି ଯାଇଥିବ, ମୁଁ ଏବେ ଫୋନ କରିଦଉଛି।" ତାପରେ ରାମଙ୍କ ବାପା ରାମକୁ ଫୋନ କରିବେ। ତାପରେ ଏପଟେ ରାମ ଫୋନ କାଢି ଦେଖିବେ, ତାଙ୍କ ବାପାଙ୍କ ଫୋନ ଆସିଥିବ। ତାପରେ ରାମ ଯଶୀକୁ କହିବେ, "ଘରୁ ମତେ ଫୋନ ଆସିଲାଣି, କଣ କରିବି ମୁଁ ଏବେ?" ତାପରେ କହିବେ, "କିନ୍ତୁ ଏ ଷ୍ଟୁପିଡ ଝିଅ ଏପର୍ଯ୍ୟନ୍ତ ଏଠି ପହଞ୍ଚି ପାରିଲାନି, ଗଲା କୁଆଡେ କେଜାଣି?" ତାପରେ ଯଶୀ କହିବେ, "ସାର୍, ମୁଁ କେମିତି କହିବି? ଆପଣ ତ ତାଙ୍କ ସହ କଥା ହୁଅନ୍ତି, ହେଲେ ଏବେ ସେ କଲ ରିସିଭ କରୁନାହାନ୍ତି।" ତାପରେ କହିବେ, "ସାର୍, ସାର୍, ସିଏ ଯଦି ନ ଆସିବେ ତାହେଲେ କଣ କରିବା?" ଏମିତି କହିଲା ଭିତରେ ଚିକି ଆଉ ତାଙ୍କ ସାଙ୍ଗ ଆସି ପହଞ୍ଚିଯିବେ ଆଉ ଚିକିଙ୍କୁ ଦେଖିକି ରାମ ପୁରା ତାଙ୍କ ଉପରେ ଫିଦା ହେଇଯିବେ। ତ ଦର୍ଶକ ବନ୍ଧୁ, ଆପଣ ମାନଙ୍କୁ କଣ ଲାଗୁଛି, ରାମ ଆଉ ଚିକିଙ୍କ ବାହାଘର କଣ ସମ୍ପୂର୍ଣ୍ଣ ହେଇପାରିବ? ଯଦି ହଁ, ତାହେଲେ କମେଣ୍ଟରେ ୟେସ୍ ଲେଖନ୍ତୁ।